ସଙ୍କଟରେ ପାନଚାଷୀ, କରୋନା ପାଇଁ ହରାଇଛନ୍ତି ଜୀବନ ଜୀବିକା, ବିକ୍ରି ବଟା ନାହିଁ, ବରଜରେ ଶୁଖୁଛି ପାନ। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଶହ ଶହ ଚାଷୀ ପାନ ଚାଷ କରିଥାନ୍ତି, ମାତ୍ର ଏଥର କରୋନା ପାଇଁ ବିକ୍ରି ବଟା ନାହିଁ, ଫଳରେ ପାନ ଚାଷୀମାନେ ଲକ୍ଷେ ଲକ୍ଷେ ଟଙ୍କାର କ୍ଷତି ସହୁଛନ୍ତି। କେତେବେଳେ ହେଉଛି ଲକଡାଉନ ହେଉଛି, ସଟଡାଉନ ହେଉଛି, ଏସବୁ ଭିତରେ ହେଉଛି ପାନ ବେପାରୀମାନେ ବିକ୍ରି କରିପାରୁନାହାନ୍ତି। ମଝିରେ ଯେଉଁ ବାତ୍ୟା ହେଲା ଏସବୁ ପଡ଼ି ପାରି ଯାଇଥିଲା, ପୁଣି ସାନି ଆମେ ହେଉଛି ଏଇଟାକୁ ତୈରି କରିକି ଛିଡ଼ା କରାଇଛୁ। ଏଇ ପାନ ବରଜ ଉପରେ ଆମେ ପୁରା ନିର୍ଭର କରୁ, ଏଇଥିରେ ଆମେ ଚଳୁ, ଆମର କୌଣସି ଚାଷବାସ ନାହିଁ। ଆମେ ସଜେଇକି ବରଜ ଠିକ୍ କଲାବେଳକୁ ପୁଣି କରୋନା ହେଇଛି, କରୋନାର ବେପାର ହେଉନି, ପାନ ବି କେହି ନେଉନାହାନ୍ତି, ଦଶ ଟଙ୍କା ପାଞ୍ଚ ଟଙ୍କା ପାନ କଡ଼ା ନେଉନାହାନ୍ତି, ପାନ ଗଛର ସବୁ ନଷ୍ଟ। ଲକଡାଉନ ଲକଡାଉନ ଲାଗିକି ରହିଲା, ବଜାରକୁ ତ ଯାଉନୁ, ତାପରେ ବଜାରର ବିକ୍ରି ହେଉନି ପାନ, କିଏ ନେଉନାହାନ୍ତି, ପଇସା ସିନା ନେବେ ଲୋକ ନେଉନାହାନ୍ତି, ଆଉ ଆମେ କ'ଣ କରିବୁ, ସେ ଗଛର ପଚି ପଚି ନଷ୍ଟ ହେଇଯାଉଛି। ଆଉ ପାନ ଏକ ଅର୍ଥକାରୀ ଫସଲ ହୋଇଥିଲେ ମଧ୍ୟ ଆଜି ଯାଏ ଏହାର ବିକ୍ରି ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା ହୋଇନାହିଁ, ଏପରିକି ସରକାର ଏହା ଉପରେ ଧାର୍ଯ୍ୟ ମୂଲ୍ୟ ମଧ୍ୟ କରିନାହାନ୍ତି। କେତେବେଳେ ପାନକଡ଼ା ଶହେ ଟଙ୍କାରୁ ଶହେ ପଚାଶ ଟଙ୍କା, ତ କେତେବେଳେ ପାନକଡ଼ା ଦଶ ଟଙ୍କାରୁ ପନ୍ଦର ଟଙ୍କାରେ ମିଳିଥାଏ। ସେଥିପାଇଁ ପାନ ଚାଷୀମାନେ ପାନର ଉପଯୁକ୍ତ ମୂଲ୍ୟ ମଧ୍ୟ ପାଇନଥାନ୍ତି। ଉପକୂଳବର୍ତ୍ତୀ ଓଡ଼ିଶାର ଶହ ଶହ ପାନ ଚାଷୀ ଚାଷ କରୁଥିଲେ ସୁଦ୍ଧା କେହି ଚାଷୀ ଏହାର ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି। କେତେବେଳେ ବାତ୍ୟା ଦାଉ ସାଜୁଛି, ତ କେତେବେଳେ ଲଘୁଚାପ ଜନିତ ବର୍ଷା। ପାନ ଦଶ ଟଙ୍କା, ଦଶ ଟଙ୍କା, ପନ୍ଦର ଟଙ୍କା, ପାଞ୍ଚ ଟଙ୍କା କଡ଼ା ବିକ୍ରି ହେଉଛି, କିନ୍ତୁ ପାନ ବିକ୍ରି ନାହିଁ ନା, ଲୋକ ବଜାରକୁ ଆସୁନାହାନ୍ତି ଭୟର। ଆଉ ମାର୍କେଟ ଯେଉଁ ଟାଇମ୍ରେ ଦେଇଛନ୍ତି ପ୍ରଶାସନ, ସେଇ ସକାଳ ଛଅଟାରୁ ପୁଣି ସନ୍ଧ୍ୟା ଛଅଟା ଯାହା ଖୋଲୁଛି, ସବୁ ଲକଡାଉନ ଯଦି ଖୋଲିଯିବ, ଗାଡ଼ି ଫାଡ଼ି ଚାଲିବ, ତେବେ ଯାଇ ବେପାର ହେବ, ଅନ୍ୟ ବେପାର ହେବନି କିଣା। ଓଡ଼ିଶା ପାନର ଚାହିଦା ବାହାର ରାଜ୍ୟରେ ଅଧିକ, ପ୍ରତିବର୍ଷ ଓଡ଼ିଶାରୁ ଲକ୍ଷେ ଲକ୍ଷେ ଟଙ୍କାର ପାନ ବାହାର ରାଜ୍ୟକୁ ରପ୍ତାନୀ ହୋଇଥାଏ, କିନ୍ତୁ ଏବେ କରୋନା ବୁଡ଼ାଇ ଦେଇଛି ବେଉସା, ଏପରିକି ପାନ ବିକ୍ରି ପୂରାପୂରି ବନ୍ଦ ହୋଇଯାଇଛି। ଭଦ୍ରକ ବାସୁଦେବପୁର, ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।